ପିଲାଦିନରୁ ଅଲମୋଷ୍ଟ 1975 ମସିହାରୁ ମୁଁ ଦେଖି ଆସିଛି ଓଡ଼ିଶା ଲେଖକ ସାମ୍ମୁଖ୍ୟର ବୈଠକ ଆମ ଘରେ ହେବାର। ଅଖିଳମୋହନ ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ, ଶରତ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ତା ସାଙ୍ଗରେ ମୋ ମାମୁଁ ଦୁର୍ଗାନନ୍ଦ ମିଶ୍ର, ମୋ ମା ସୁଧାଂଶୁ ବାଳା ପଣ୍ଡା, ଏମାନଙ୍କ ଯେତେବେଳେ ବୈଠକ ଘରେ ହେଉଥାଏ ତାକୁ ଦେଖି ଦେଖି ବଡ଼ ହୋଇଛି। ସେମାନଙ୍କର ସାହିତ୍ୟ ପ୍ରତି ଯେଉଁ ଅନୁରାଗ, ଯେଉଁ ଶ୍ରଦ୍ଧା, ଯେଉଁ କମିଟମେଣ୍ଟ ତାଙ୍କର, ଯେଉଁ ଟାଇପ୍ର ଡେଡିକେସନ୍, ତାକୁ ଦେଖି ସେମାନଙ୍କ ସାଙ୍ଗରେ ରହିଲା ବେଳେ ମୁଁ ସବୁବେଳେ ନିଜକୁ ବହୁତ ନ୍ୟୁନ ଭାବିଛି ଯେ ଏ ଜିନିଷଟା ଯଦି କରିପାରିବା ଭଲରେ କରିବା ନହେଲେ କରିହେବନି। ତେଣୁ ମୁଁ ନିଜକୁ ସବୁବେଳେ ଦୂରେଇ ରଖିଥାଏ ଏଗୁଡ଼ାକରୁ, କାହିଁକିନା ମୁଁ ଭାବେ ହୁଏତ ମୁଁ ଏହାର ଯୋଗ୍ୟ ହୋଇପାରୁଛି। ମୋର ଶେଷ ଅନୁଭୂତି ଥିଲା ଆମର ଘରେ ଲେଖିକା ସାହିତ୍ୟ ସଂସଦ ଯେତେବେଳେ ସୃଷ୍ଟି ହୋଇଥିଲା ସେତେବେଳେ ମୁଁ ସେଠି ଥିଲି, ଆଉ ତାପରଠୁ ମୁଁ ଓଡ଼ିଶା ଛାଡ଼ି ଦେଇଛି। ତେଣୁ ମୋର ଓଡ଼ିଶାରେ କେଉଁ ଭଳିଆ ସାହିତ୍ୟ ପାଠ ହେଉଛି ମୋର ସେ ବିଷୟରେ ଅଧିକା ଧାରଣା ନାହିଁ। କିନ୍ତୁ ଆଜି ଏଇଭଳିଆ ଯେଉଁ କାର୍ଯ୍ୟଟି ମୁଁ କରିବାକୁ ଯାଉଛି ପ୍ରଥମ ଥର ପାଇଁ, ମୁଁ ସେଇଟା କରିବା ପୂର୍ବରୁ ମୁଁ ସେ ସମସ୍ତ ଆତ୍ମାଙ୍କ ପାଖରୁ ମୋର ସେମାନଙ୍କଠୁ ମୋର କ୍ଷମା ଚାହିଁ ମାଗୁଛି ଏବଂ ସେମାନଙ୍କଠୁ ଆଶୀର୍ବାଦ ମଧ୍ୟ ମାଗୁଛି। ଆରମ୍ଭ କରିବା ଆଜିର ସଭା ପତ୍ରନନ୍ଦଙ୍କ ଉପରେ ଆରମ୍ଭ କଲି ଯେ ଶେଷ କଲା ପରେ ଅନୁଭବ କଲି ଏକ ବାସ୍ତବତା, ଏକ ଅସହାୟ ମଣିଷର ଏକ ଅନିଚ୍ଛୁକ ସହିଷ୍ଣୁତା ଦିନ ଦିନ ଧରି ନିଜ ଭିତରେ ମୁଁ ଅନୁଭବ କରିଛି ସେ ନାଟ୍ୟ ଚିତ୍ରକରର ଅସହାୟତା। ବେଳେବେଳେ ଲାଗିଲା ହୁଏତ ଏ ପତ୍ରାନନ୍ଦ ଏଭଳିଆ ଗୋଟେ ନାଟ୍ୟ ଚିତ୍ର କରିଥିଲି, ଫଟୋ ଦେଖିନଥିଲି, କେବେ ମିଶିନଥିଲି, କେବେ ଜାଣିନଥିଲି, କାହାକୁ ପଚାରିବାର ସାହସ ନଥିଲା। ସମସ୍ତେ ମୋଠୁ ବହୁତ ଉପରେ ମୁଁ କାହାକୁ ପଚାରିବି ପତ୍ରାନନ୍ଦ ବିଷୟରେ ସାନ ପିଲା କିଏ। ପରବର୍ତ୍ତୀ ବହି ପାଇଁ ମଙ୍ଗଳବାରିଆ ସାହିତ୍ୟ ସଂସଦ, ଯେହେତୁ ନାଟ୍ୟ ଚିତ୍ର ନାଁ ଦେଇକି ଭାବିଥିଲି ଏଇଟା ଗୋଟେ ସିରିୟସ୍ ଗଳ୍ପ, ଏଇଟା ବି ସେମିତି ଭାବିଲି ଇଏ ବି ଗୋଟେ କ'ଣ ସିରିୟସ୍ ହେଇଥିବ, ପଢ଼ିବା ଆରମ୍ଭ କଲି। ମୁଁ ଦେଖିଲି ଆଗେ ତ ପୁରା ଗୋଟା ଏକଦମ ପ୍ରତି ଗଳ୍ପରେ ଭରି ରହିଛି ହାସ୍ୟ, ସମ୍ପୂର୍ଣ୍ଣ ହାସ୍ୟ। କିନ୍ତୁ ହାସ୍ୟଟା ଆସୁଛି କୋଉଠୁ? ହାସ୍ୟଟା ମୁଁ ଦେଖିଲେ ଆସୁଛି ଗାଳ୍ପିକର ରଚନା ଶୈଳୀ, ଯେଉଁଭଳିଆ ଭାବରେ ସେ ଲେଖିଛନ୍ତି ସେଇଥିରେ ହାସ୍ୟ ଆସୁଛି। କିନ୍ତୁ ଯଦି ପଢ଼ୁଥିବ ପ୍ରତି ଗଳ୍ପରେ ଅନ୍ତର୍ନିହିତ ଅଛି ସେ ସମୟର ସାହିତ୍ୟିକ ମାନଙ୍କର ଏକ ପ୍ରବଳ ବାଚାଳତା, ଏକ ଆତ୍ମ ଗଢ଼ିବା, ଆଉ ଏକ ଆତ୍ମ ବଢ଼ିବାରେ ସେ ସମୟରେ ଯେଉଁଥିବା ସାହିତ୍ୟିକ ମାନଙ୍କର ଆପଣ ତାକୁ ଗର୍ବ କୁହନ୍ତୁ, ରୂଢ଼ି କୁହନ୍ତୁ, କିନ୍ତୁ ସେ ମୁଁ ଅନୁଭବ କରିପାରିଥିଲି ସେ ଗଳ୍ପ ଗୋଟେ ପରେ ଗୋଟେ ପଢ଼ିଲା ପରେ। କେତେ ଥର ଯେ ସେ ଗପ ସବୁ ପଢ଼ିଛି ତାର କିଛି ହିସାବ ନାହିଁ, କେତେ ଜଣଙ୍କୁ ଯେ ତାକୁ ପଢ଼ିକି ଶୁଣେଇଛି ତାର ବି କିଛି ହିସାବ ନାହିଁ। ସବୁ ଜାଗାରେ ଓଡ଼ିଶା ଛାଡ଼ିକି ଆସିଲି, ଦିଲ୍ଲୀ ୟୁନିଭର୍ସିଟିରେ ପହଞ୍ଚିଲି, ୟୁନିଭର୍ସିଟିରେ ଯାହାକୁ ପାଇଲି ତାକୁ ଆସି ପତ୍ରାନନ୍ଦ ଶୁଣିଛି ଆସୁଛନ୍ତି ଗପ ଶୁଣ ଯୋଉ ପାଖରେ ଯେଉଁଠି ଯାହାକୁ ପାଇଲି ଡାକିକି ପତ୍ରାନନ୍ଦ ଗପ ଶୁଣା ହେଇଛି। କିନ୍ତୁ ମୋ ପାଖରେ ସବୁ ଗପ ଭଲ, ମୁଁ ତା ଭିତରେ ଚାରୋଟି ଗପ ଉପରେ ଜଷ୍ଟ ଗୋଟେ ଗୋଟେ ମିନିଟ୍ କହିବି ଯୋଉଟା ମୋତେ ଭଲ ଲାଗିଛି। ଆପଣମାନେ ପଢ଼ିଥିବେ, ମୋ ନିଜର ମୋ ନିଜ ହିସାବରେ ମୁଁ ଗପକୁ ବୁଝିବାକୁ ଚେଷ୍ଟା କରେ, ନିଜ ହିସାବରେ ତାକୁ ଅର୍ଥ ଦିଏ, ତ ଭାବୁଛି ଆପଣ ମାନେ ତାକୁ ବୁଝିପାରିବେ। ପ୍ରଥମ ଗଳ୍ପ ମଙ୍ଗଳବାରିଆ ସାହିତ୍ୟ ସଂସଦ, ଏ ଗୋଟେ ସାହିତ୍ୟ ସଂସଦର ନାମକରଣଟା କେମିତି ହବ, ଯେଉଁଭଳିଆ ଶୈଳୀରେ ସେ ବୁଝେଇଛନ୍ତି, ଯେଉଁଭଳିଆ ଶୈଳୀରେ ସେ ତାକୁ ଚେଷ୍ଟା କରିଛନ୍ତି, ଲାଗି ଯେମିତି ଗୋଟେ ପ୍ରପର ବ୍ରେନଷ୍ଟର୍ମିଂ ହେଇଛି, ଆଉ ସମକାଳୀନ ଲୋକ, ସମକାଳୀନ ଚିନ୍ତାଧାରା, ଏଇଟା ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ଗଳ୍ପରେ ପରିସ୍ଫୁଟିତ ହେଇଛି। ଆଜିକା ଯୁଗରେ ଯଦି ନାମକରଣ ହେବ ସେଭଳିଆ ଆମେ କରିପାରିବେ, କିନ୍ତୁ ସେ ଟାଇମ୍ରେ ସେ ସମୟ ସେ ଯୁଗରେ ଯେଉଁଭଳିଆ ସେ ଗଳ୍ପର ନାମକରଣ ହେଇଛି, ଗୋଟେ ନାଁ ଦେଲା ପରେ ଲୋକମାନଙ୍କର ଯେଉଁ ଟାଇପ୍ର ରିଆକ୍ସନ୍ ହେଉଛି ତାକୁ ସେ ଅତି ସୁନ୍ଦର ଭାବରେ ଫୁଟେଇ ପାରୁଛି। ସରଳ ଗଳ୍ପ କିନ୍ତୁ ପଢ଼ିବା। ଦ୍ୱିତୀୟ ଗଳ୍ପ ଅଲ୍ଟ୍ରା ବଡ଼ ନାଟ, ଯେମିତି ବ୍ରହ୍ମା ବେଳେବେଳେ ବେଦ ଆଉ ବଡ଼
ଦୁଇଟା ଦର୍ଶନକୁ ନେଇକରି ସୃଷ୍ଟି ହେଇଯିବ। ଏକ ଲାଞ୍ଜାର ଚିତ୍ରକର, ସେ ତାଙ୍କର ସାନ ପୁଅର କିଛିଟା କାର୍ଯ୍ୟକଳାପ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ଅଲମୋଷ୍ଟ ବିଧ୍ୱସ୍ତ କରିପାରନ୍ତି, କିନ୍ତୁ ସେହି ନଷ୍ଟ ହୋଇଯାଇଥିବା ଚିତ୍ରଟି ସମ୍ମାନ ଲାଭ କରିଛି ଶ୍ରେଷ୍ଠ ଚିତ୍ର। ଚିତ୍ରକର ଆଙ୍କିଲେ ବୁଦ୍ଧ, ପାଇଲେ ସମ୍ମାନ, ଆଙ୍କିଛନ୍ତି ଚିତ୍ର କୃଧ। ତୃତୀୟ ଗଳ୍ପ ଦୁଇ ପୁତୁରା କବି, ଏ ପୁରାତନୀ ଆଉ ଆଧୁନିକିଆଙ୍କ ଭିତରେ ଯୋଉ ଝଗଡ଼ା ସୃଷ୍ଟି କେବେଠୁ ହେଇଥିଲା ମୁଁ ଜାଣିନି, କିନ୍ତୁ ପତ୍ରନାଥ ଗପ ପଢ଼ିଲା ଦିନଠୁ ବୁଝି ଆସି ଯେ ହଁ ଗୋଟେ ଚାଲିଥାଏ କିଛି ନା କିଛି ଦୁଇ ଜଣଙ୍କ ଭିତରେ, କିନ୍ତୁ ସେମାନଙ୍କର ଗର୍ବ ଫୁଟାଣି ଦୁଇ ଜଣଙ୍କର ଆଧୁନିକିଆଙ୍କର ତାଙ୍କ ପାଖରେ, ପୁରାତନୀୟ ତାଙ୍କ ପାଖରେ, ଆଉ ଫତ୍ରାନନ୍ଦ ତାକୁ ସୁନ୍ଦର ଭାବରେ ଉପସ୍ଥାପନ କରି ପ୍ରକାଶ କରିପାରିଛନ୍ତି ଯେ କେହି କାହା ଉପରେ ନୁହନ୍ତି। ପୁରାତନକୁ ବୁଝିବାକୁ ହେଲେ ବା ଆଧୁନିକିଆ ମାନଙ୍କୁ ବୁଝିବାକୁ ହେଲେ ନିଜକୁ ବଦଳିବାକୁ ପଡିବ, ନିଜକୁ ତାଙ୍କ ଭଳି ହେବାକୁ ପଡିବ। ଟିକେ ଭାବି ଦେଖନ୍ତୁ, ଯଦି ଆମେ ସେମିତି ନ ହେବା ତାହେଲେ ପ୍ରତିଟି ଜିନିଷ ଆମେ ଅବଧ୍ୟ ହେଇଯିବ। ମୋ ଭଳିଆ ଗୋଟେ ସାଧାରଣ ଲୋକ ପାଇଁ ବୈଧେଶ ବିଳାସ ବା ରମାକାନ୍ତ ସୀତାକାନ୍ତ ଦୁଇ ଜଣ। ଚତୁର୍ଥ ଗଳ୍ପ ରହିବା ଗଳ୍ପ, କଣ୍ଟା ଆଣି କଣ୍ଟା କଢ଼ାଯାଇ ପାରେ ବା ଠିପିଏ କି ଗୋଟେ ମଧୁ ବୋତଲର ନିଶା, ଏଇ ଦର୍ଶନ ଉପରେ ଗଳ୍ପଟି ଲେଖିଥାଏ। ନିଜ ନିଜ ଆତ୍ମବଳି ବା ବଖାଣିବାରେ ଓସ୍ତାଦ ଦୁଇ କବିଙ୍କର ବାର୍ତ୍ତାଳାପ ଯଦି ଆପଣ କହିବେ, ତାଙ୍କ ବହି 1975 ମସିହାରେ ସାଙ୍ଗରେ ଧରିକି ରଖିଛି, ଯଦି କହିବ ପଢ଼ିକି ଶୁଣେଇ ପାରିବି ଗୋଟେ ମିନିଟ୍ ଦେବି, ଯଦି ସମୟ ପଢ଼ିବି। ପତ୍ରନାଥଙ୍କ ନିଜ ଶୈଳୀରେ ଜଣେ କବି ଆସି ଗୋଟେ କବିତା ପାଠରେ ସମସ୍ତଙ୍କୁ ଗାଳି ଦେଇ ଚାଲିଯାଇଛନ୍ତି, ପଣ୍ଡିତ ଗୋଦାବରୀ ଶ୍ରୀକୃଷ୍ଣଙ୍କଠୁ ଆରମ୍ଭ କରି କାନ୍ତ କବିଠୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ, ରମାକାନ୍ତ ରଥଙ୍କ ପର୍ଯ୍ୟନ୍ତ ସେ ଗାଳି ଗୁଡ଼ା ଦେଇକି ଯାଇଛନ୍ତି। ତାପରେ ସମସ୍ତେ କହୁଛନ୍ତି ତାର ଏଇ ଲୋକ ତ ସମସ୍ତଙ୍କୁ ବିଚିତ କରିଦେଲା, କ'ଣ କରାଯିବ, ସେ କହିଲେ କଣ୍ଟାକୁ କଣ୍ଟାରେ କଢ଼ାଯାଇପାରିବ, ତେଣୁ ଜଣେ ଦ୍ୱିତୀୟ କବିକୁ ତାଙ୍କ ସାଙ୍ଗରେ ଭିଡ଼େଇ ଦେଇଛନ୍ତି, ଦେଖନ୍ତୁ କ'ଣ ହେଉଛି। ଏକ ନମ୍ବର ରଣବା କବି ସଂସଦରେ ଗୋଟିଏ କୋଠରୀରେ ଚୌକି ଉପରେ ପୁରା ଖାଟରେ ବସିଥାନ୍ତି, ପାଖରେ ଗୋଟିଏ ଚୌକି ଖାଲି ପଡ଼ିଥାଏ। ସେଦିନର ସେ ସଂସଦର ମୁଖ୍ୟବକ୍ତା ହେବ ବୋଲି ଆଗରୁ ଜାଣିଥାନ୍ତି, ସିଗରେଟ୍ ଉପରେ ସିଗରେଟ୍ ଉଡ଼ିଯାଉଥାଏ, ସେ ଗମ୍ଭୀର ଭାବରେ ମନେ ମନେ ସବୁ କବି ଆଉ ଲେଖକମାନଙ୍କର ନୂଆ ନୂଆ ଛିଦ୍ର ଅଣ୍ଡାଳି ପକାଉଥାନ୍ତି। ଏତିକିବେଳକୁ ଜେନାକବି ଜଣେ ନୂଆ ଲୋକଙ୍କୁ ନେଇ ଆସି ପହଞ୍ଚିଲେ ଓ ତାଙ୍କ ରଣକାପ୍ପା କବିଙ୍କ ପାଖରେ ପଡ଼ିଥିବା ଖାଲି ଚୌକିରେ ବସାଇ ଦେଇ ବାହାରକୁ ଚାଲିଥିଲେ। ସେ ଲୋକଟି ରଣବା କବିଙ୍କଠୁ ଛାତିଟାର ଆହୁରି ଅଧିକ 8 ଇଞ୍ଚ ଛାତି ଫୁଲାଇ ଦେଇ ବସିଲେ, ପଦବୀ କଥା ତାଙ୍କ ମୁହଁରୁ ବାହାରିଲାନି। ମନ ମନେ ତାଙ୍କ ଅଭଦ୍ର ଅଶିଷ୍ଟ ଛତ୍ରା ଛୋଟଳ କରି ଗାଳି ଦେଇ ଏକ ନମ୍ବର ରଣବା କବି ପଚାରିଲେ, ତୁମେ ସାହିତ୍ୟ ଚର୍ଚ୍ଚା କର? ଭଦ୍ରଲୋକ ଉତ୍ତର ଦେଲେ, ନା ସାହିତ୍ୟ ମୋତେ ଚର୍ଚ୍ଚା କର। ଏକ ନମ୍ବର କବି ପଚାରିଲେ, କିଛି ଲେଖିଛ? ଦ୍ୱିତୀୟ ନମ୍ବର କବି ଉତ୍ତର ଦେଲେ, ମୋ ଉପରେ ବହୁତ ଲେଖା ହେଇଛି, ମୋର ଆଉ ଲେଖିବା ଦରକାର ପଡ଼ୁଛି। ପ୍ରଥମ ନମ୍ବର କବି କହୁଛନ୍ତି, ବଙ୍ଗୋପସାଗରରେ ବାମ୍ବୁ ନାମକ ଯେଉଁ ଉପନ୍ୟାସ ସାରା ଭାରତରେ ଚହଳ ପକାଇ ଦେଇଛି ସେଇଟା ପଢ଼ିଛ? ଦ୍ୱିତୀୟ ନମ୍ବର କହିଲେ, ପ୍ରଶାନ୍ତ ମହାସାଗରରେ ଅଶାନ୍ତିର ଲୀଳା ଉପନ୍ୟାସର ଲେଖକକୁ ପୁଣି ପଚାରା ଯାଉଛି, ଏ ଗୋଟେ ଲେଣ୍ଟି ବହି ବଙ୍ଗୋପସାଗରରେ ବାମ୍ବୁ ପଡ଼ିଛି କି? ଗୋଟେ ସୂର୍ଯ୍ୟ ପାଖରେ ଥୁଆ ହେଇଛି ଗୋଟେ ଜୁଳିଜୁଳିଆ ପୋକ, ଜାଣିଛ ମୁଁ କିଏ? ମୁଁ ହେଉଛି ଅତିବିଖ୍ୟାତ କବି ଲକୁନ୍ଦର ସେଠୀ, ଯାହାର କବିତା ଭାରତ ବାହାରେ ଟର୍ନାଡୋ ସୃଷ୍ଟି କରିଛି। ଏକ ନମ୍ବର କବି କହିଲେ, ବେଶୀ ଗୁଡ଼ାଏ ପକ ନାହିଁ, ମହାକବି ଗଣେଶ୍ୱର ଦାସଙ୍କ ସଙ୍ଗେ କଥାବାର୍ତ୍ତା ହେଲାବେଳେ ଟିକେ ସଂଯତ ହେବାକୁ ପଡ଼େ। ସାରା ପୃଥିବୀ ଯାହାଙ୍କ ଅମର ଲେଖନୀ ପ୍ରସ୍ତୁତ ପେଚକ ମରେ ଲାଜେ କବିତା ପୁସ୍ତକକୁ ଆଧାର କରିଛି, ସେ କିଛି ରାମା ଦାମା ସାଣ ପରି ଲୋକ ନୁହେଁ। ଦ୍ୱିତୀୟ କବି ଉତ୍ତର ଦେଲେ, ଆରେ ରଖ ରଖ ତମ ପେଚକ ମରେ ଲାଜେ, ମୋ ଚୁଚୁନ୍ଦର ହାଟଫଲ କବିତା ବହିର ରଷିଆନ୍ ଟ୍ରାନ୍ସଲେସନ୍ ହୋଇଛି, ଓ ରଷିଆର ତୃତୀୟ ଚତୁର୍ଥ ମହାକାଶଚାରୀ ତାଙ୍କ ମହାକାଶ ଜାଗାରେ ପୃଥିବୀ ବାହାରେ ବୁଲିଲା ବେଳେ ବହିକୁ ପଢ଼ୁଥିଲେ। ପୃଥିବୀ ବାହାରକୁ ଯାଇଥିବା ବହି ପାଖରେ ଆଣିକି ଥୋଉଛ ପେଚକ ମରେ ଲାଜେ, ତମେ ନିଜେ ଲାଜରେ କରୁନା, ଆଗକୁ ପଢ଼ୁନି।
ପୁସ୍ତକଟା ପଢ଼ିଲା ପରେ ଏକ ନିଶା ଲାଗିଗଲା। ଫତୁରାନନ୍ଦଙ୍କ ବହି ପଢ଼ିବାର ପଢ଼ିଚାଲିଲି। ସାହିତ୍ୟ ଚାଷ ଫେରେସା କଳିବତୀ ଚିଙ୍କ ଭୋର ନୋଚୁକୁନ୍ଦିଆ ନବଦିଆ ଅନ୍ତ ନାହିଁ ତେରଟା କି ଚଉଦଟା ଗଳ୍ପ ସଂକଳନ ସବୁ ପଢ଼ିସାରିଥିଲି। ଭାବୁଛି ସମୟ ହବ, ମୁଁ ଅତି ଶୀଘ୍ର ଶେଷ କରୁଛି। ମୋ ପାଇଁ ଫତୁରାନନ୍ଦ କ'ଣ? ଫତୁରାନନ୍ଦକୁ ମୁଁ କେବେ ଏକ ଯୁଗସ୍ରଷ୍ଟା ବା ଯୁଗାନ୍ତକାରୀ ସାହିତ୍ୟ ଗ୍ରହଣ ସ୍ଥାନ ଦେବାକୁ ଚାହେଁ। ସିଏ ଏକ ଅନ୍ୟ ଧରଣର ସାହିତ୍ୟିକ। ଆମେ ବହୁତ ଯୋଗ ଜନ୍ମ ବ୍ୟକ୍ତିତ୍ୱ ଦେଖିଥାଉ, ଯେଉଁମାନଙ୍କ ବିଷୟରେ ଆମେ ସବୁ ତାଙ୍କ ବିଷୟରେ ଶୁଣିଥାଉ, ତାଙ୍କ ବିଷୟରେ ବହୁତ ଗବେଷଣା ହେଇଥାଏ, ଲୋକ ସେମାନଙ୍କ ଉପରେ ଗବେଷଣା କରନ୍ତି, ସେମାନଙ୍କର ପାଠ୍ୟ ପୁସ୍ତକ ସବୁ ଜାଗାରେ ପଢ଼ାଯାଏ, ସେମାନଙ୍କୁ ଜୀବନ୍ତ ବା ମରଣୋତ୍ତର ସମ୍ମାନ ମିଳିଥାଏ। ଆମେ ସେମାନଙ୍କୁ ପାଠ ବହିରେ ଦେଖୁ ବା କିଛିଟା ବୈଠକରେ ସେମାନଙ୍କର ସ୍ମୃତି ଚାଳନା କରୁ। କିନ୍ତୁ ଏମିତି ବି କିଛି ବ୍ୟକ୍ତିତ୍ୱ ଅଛନ୍ତି, ହୁଏତ ଆମ ନିଜ ପରିବାରରେ ଅଛନ୍ତି, ଆମ ବାପା ହେଇପାରନ୍ତି, ମା ହେଇପାରନ୍ତି, ଆମର କୋଇ ବି ବନ୍ଧୁବାନ୍ଧବ ହେଇପାରନ୍ତି, ଆମ ଗୁରୁଜୀ ବି ହେଇପାରନ୍ତି, ଆମ ଦୈନନ୍ଦିନ ଜୀବନରେ ସେମାନେ ଅଛନ୍ତି। ଫତୁରାନନ୍ଦ ଠିକ୍ ସେହିଭଳି ଜଣେ ଏକ ସ୍ରଷ୍ଟା ଯାହାଙ୍କ ସ୍ଥାନ ଆମ ଭିତରେ ଆମ ପାଇଁ ଯାହା ଦରକାର ତାହା ସୃଷ୍ଟି କରିବା। ଏତିକି କହିବି ଯେ ଏକ ସମକାଳୀନ ଚିନ୍ତାଧାରାରେ ବଢ଼ି ସମକାଳୀନ ପରିସ୍ଥିତିକୁ ଲୋକମାନଙ୍କ ସମ୍ମୁଖକୁ ଆଣି ନିଜେ ଦୁଃଖରେ ରହି ଅନ୍ୟକୁ ହସ ଫୁଟାଇବାର ଯେଉଁ କିଛିଟା କ୍ଷମତା ପତ୍ରାଳୀମାନଙ୍କର ଥିଲା, ମୁଁ ତା ଏପର୍ଯ୍ୟନ୍ତ ଆମ ପାଖରେ କହିନି। ବହୁତ ଲୋକ ହାସ୍ୟ ଲେଖନ୍ତି, ବହୁତ ଲୋକଙ୍କର ପଢ଼ିଛି, କିନ୍ତୁ ଇଏ ଏକ ଭିନ୍ନ ଧରଣର ଏକ ସ୍ଥାନ ଏକ ସତ ମୁଁ କେବେ ବି ତାଙ୍କ ସବୁବେଳେ ଭାବିଥାଏ ଯେ ତାଙ୍କ ଭିତରେ ଆମେ କଥାବାର୍ତ୍ତା ହେଲା ବେଳେ ଯେଉଁଭଳିଆ ଭାଷା ବ୍ୟବହାର କରୁ, ସେଇ ଭାଷାକୁ ନେଇ ସେଇଭଳିଆ ଆପ୍ରୋଚ୍ ଆଟିଚ୍ୟୁଡ଼କୁ ନେଇ ସେ ତାଙ୍କର ସାହିତ୍ୟ ସୃଷ୍ଟି କରିଦେଇଛନ୍ତି। ସୋ ଏଭଳିଆ ଜଣେ ବ୍ୟକ୍ତିଙ୍କ ଉପରେ ଯେ ମୁଁ ଦିନେ କହିପାରିବି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ହୁଏତ ମୋର ଓଡ଼ିଆ ପଢ଼ିବାର ଠିକ୍ ଟାଇମ୍ରେ ଠିକ୍ ଲୋକଙ୍କର ଠିକ୍ ବହି ପଢ଼ିଥିଲି। ଆଉ ମୁଁ ଆଜି ଫତୁରାନନ୍ଦଙ୍କୁ ମୁଁ ପରେ ଯେତେବେଳେ ଦେଖିଲି, ଯେତେବେଳେ ସିଏ ତାଙ୍କ ରାକ୍ଷୀ ଚାଲିଯାଇଥିଲା ସେତେବେଳେ ଲେଖିପାରୁନଥାନ୍ତି, ଏବଂ ଯେତେବେଳେ ମୋ ବହୁତ ତାଙ୍କୁ କହିଲା ଯେ ଆଜ୍ଞା ଇଏ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ନିଜେ ଜାଣିଛି ମୋ ଅପେକ୍ଷା ସିଏ କେତେ ସିଏ କିଭଳି ଫିଲିଂ ତାଙ୍କର କ'ଣ ଫିଲିଂ ହେଇଥିଲା। ଆଉ ମୁଁ ସେତେବେଳେ ଭାବୁଥିଲି ଯେ ଗୋଟେ ଲୋକ କେମିତି ଲେଖିପାରୁଛି, ସେ ପବ୍ଲିସର ପାଖକୁ ଲେଖା ନେଇକି ଯାଆନ୍ତି ଆଉ ତାଙ୍କର ପବ୍ଲିସର କହନ୍ତି ଏଇଟା କେମିତି ଛପେଇବ, ତମର ତ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ିଯାଇଛି ଲେଖିବୁ, ତାକୁ କେମିତି କମ୍ପୋଜ୍ କରିବୁ। ତାଙ୍କୁ ବାଧ୍ୟ ହେଇକି ଦେଇଥିଲେ ଯେ ଆଚ୍ଛା ଠିକ୍ ଅଛି, ତାଙ୍କର ଜଣେ ସ୍ତ୍ରୀ ଲୋକଙ୍କୁ ଦିଆଯାଇଥିଲା କି ତମେ ତାଙ୍କର ଫାର୍ଷ୍ଟ ଟାଇମ୍ରେ ସେ ଡାକିଥିଲେ ଆଉ ଜଣେ ଲେଖୁଥିଲେ ତାଙ୍କର ଶେଷ ବେଶୀ କହିବି ଅନ୍ୟମାନେ ବହୁତ ଅଛନ୍ତି। ତ ଆରମ୍ଭ କରିବା ମୁଁ ଦ୍ୱିତୀୟରେ ଡାକୁଛି ଗଗନ ବାବୁଙ୍କୁ, ତାପରେ ଆଉ ଚାରି